ଏମ୍ ଟି ଓଡ଼ିଆ ଏଜୁକେସନ୍କୁ ଆପଣମାନଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଚର୍ଯାଗୀତିକା ବିଷୟରେ ଆଲୋଚନା କରିଥିଲେ, କିଛି ସର୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍। ଏହି ଭିଡ଼ିଓରେ ଆମେ ମାଦଳା ପାଞ୍ଜିର କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆଲୋଚନା କରିବା। 1 ନମ୍ବର, କାଶ୍ମୀରର ରାଜତରଙ୍ଗିଣୀ, ଆସାମର ବୁଜୁରୀ ପରି ଉତ୍କଳରେ କେଉଁ ପାଞ୍ଜି ପ୍ରଚଳିତ? ଉତ୍ତର ମାଦଳା ପାଞ୍ଜି। ମାଦଳା ପାଞ୍ଜି ସାଧାରଣତଃ କେଉଁ ଶୈଳୀରେ ରଚିତ ହୋଇଛି? ମାଦଳା ପାଞ୍ଜିଟି କେଉଁ ଶୈଳୀରେ ରଚିତ ହୋଇଛି? ଗଦ୍ୟ ଶୈଳୀରେ ରଚିତ ହୋଇଛି। ପାଞ୍ଜିଟି ଗଦ୍ୟ ଶୈଳୀରେ ରଚିତ ହୋଇଛି। ମାଦଳା ଶବ୍ଦ ମୁଦଳ ଶବ୍ଦରୁ ଆସିଅଛି ବୋଲି କିଏ ମତ ଦେଇଥିଲେ? ଶ୍ରୀ ମଦନ ମୋହନ ଚକ୍ରବର୍ତ୍ତୀ। ମାଦଳା ପାଞ୍ଜିଟି ମୁଦଳ ଶବ୍ଦରୁ ଆସିଅଛି ବୋଲି ଶ୍ରୀ ମଦନ ମୋହନ ଚକ୍ରବର୍ତ୍ତୀ ମତ ଦେଇଥିଲେ। ପୁରୀ ଜଗନ୍ନାଥ ମନ୍ଦିରର କଥା ଓ ଉତ୍କଳ ଗଜପତି ରାଜ୍ୟ ଶାସନ କଥା କେଉଁ ତାଳପତ୍ରିକା ଗୁଡ଼ିକରେ ଲିଖିତ ହୋଇଥିଲା, ତାହାକୁ କ'ଣ କୁହାଯାଏ? ମାଦଳା ପାଞ୍ଜି ବୋଲି କୁହାଯାଏ। ମୁଦଳ ସିନ୍ଧି ଗ୍ରନ୍ଥରୁ ମାଦଳା ଶବ୍ଦଟି ଆହରଣ କରାଯାଇଛି ବୋଲି କିଏ କହିଥିଲେ? ନା, ଐତିହାସିକ ଅନିରୁଦ୍ଧ ଦାସ। ସେ କହିଥିଲେ, ମୁଦଳ ସିଦ୍ଧି ଗ୍ରନ୍ଥରୁ ମାଦଳା ଶବ୍ଦଟି ଆହରଣ କରାଯାଇଛି। ଓଡ଼ିଶା ପୁସ୍ତକ କିଏ ରଚନା କରିଥିଲେ? ଓଡ଼ିଶା ପୁସ୍ତକ କିଏ ରଚନା କରିଥିଲେ? ହଣ୍ଟର ସାହେବ। ହଣ୍ଟର ସାହେବ ଓଡ଼ିଶା ପୁସ୍ତକଟି ରଚନା କରିଥିଲେ। ମାଦଳା ପାଞ୍ଜିର ଲେଖା 21ଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା ବୋଲି କିଏ କହିଥିଲେ? ହଣ୍ଟର ସାହେବ କହିଥିଲେ। ହାତୀ ଗୁମ୍ଫା ଶିଳାଲିପି କେଉଁଠାରେ ଅଛି? ହାତୀ ଗୁମ୍ଫା ଶିଳାଲିପି କେଉଁଠାରେ ଅଛି? ଭୁବନେଶ୍ୱରର ଖଣ୍ଡଗିରିଠାରେ ହାତୀ ଗୁମ୍ଫା ଶିଳାଲିପି ରହିଛି। ଶ୍ରୀଯୁକ୍ତ ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ମତରେ ମାଦଳା ପାଞ୍ଜିର ସମୟ କେତେ? 13ଶ ଶତାବ୍ଦୀ। କଳା ପାହାଡ଼ର ଓଡ଼ିଶା ଆକ୍ରମଣ ଭଳି ଘଟଣା କେଉଁ ରାଜାଙ୍କ ସମୟରେ ହୋଇଥିଲା? ମୁକୁନ୍ଦ ଦେବଙ୍କ ସମୟରେ କଳା ପାହାଡ଼ ଆକ୍ରମଣ କରିଥିଲା ଓଡ଼ିଶାକୁ। 11 ନମ୍ବର, କେଉଁ ମସିହାରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା? 1808 ଖ୍ରୀଷ୍ଟାବ୍ଦରେ କଳା ପାହାଡ଼ ଓଡ଼ିଶା ଆକ୍ରମଣ କରିଥିଲା। ମାଦଳା ପାଞ୍ଜିର ସମୁଦାୟ କେତୋଟି ନକଲ କରାଯାଇଛି? ଚାରୋଟି ନକଲ କରାଯାଇଛି। ମାଦଳା ପାଞ୍ଜିର ସମୁଦାୟ ଚାରୋଟି ନକଲ କରାଯାଇଛି। ଆଫିଗ୍ରାଫିକ୍ ଇଣ୍ଡିଆ କିଏ ରଚନା କରିଥିଲେ? ଫ୍ଲିଟ୍ ସାହେବ। ଫ୍ଲିଟ୍ ସାହେବ ଆଫିଗ୍ରାଫିକ୍ ଇଣ୍ଡିଆ ରଚନା କରିଥିଲେ। ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ ପୁସ୍ତକ କିଏ ରଚନା କରିଛନ୍ତି? ନା, ଆର୍ତ୍ତବଲ୍ଲଭ ମହାନ୍ତି। ରାମପ୍ରସାଦ ଚନ୍ଦ୍ରଙ୍କ ମତରେ ମାଦଳା ଶବ୍ଦର ଅର୍ଥ କ'ଣ? ନା, ଏକ ପ୍ରକାରର ବାଦ୍ୟଯନ୍ତ୍ର। ଯେମିତି ଆମେ ବାଦ୍ୟଯନ୍ତ୍ରର ନାଁ ଶୁଣିଛନ୍ତି ମାଦଳ ବୋଲି, ସେଇ ତାରି ସହ ସଂଯୋଗ ଏହା ମାଦଳ। ମାଦଳା ପାଞ୍ଜି ସମ୍ପର୍କରେ ପାଞ୍ଜି ଏକ ଇତିହାସ ନୁହେଁ ବୋଲି କିଏ କହିଥିଲେ? ଖଗେଶ୍ୱର ମହାପାତ୍ର ଏହା କହିଥିଲେ। ଲାଙ୍ଗୁଳା ନରସିଂହ ଦେବ କେଉଁ ମସିହାରେ ଥିଲେ? 13ଶ ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବ ରାଜୁତି ସମୟ, ସେହି ସମୟରେ ସେ ରାଜୁତି କରୁଥିଲେ। ସମ୍ବୋଧନ ଚିହ୍ନ ସ୍ୱରୂପ ଭୋ ଶବ୍ଦରେ ବ୍ୟବହୃତ ହୋଇଛି କେଉଁଥିରେ? ନା, ମାଦଳା ପାଞ୍ଜିରେ। କେଉଁଥିରେ ବ୍ୟବହୃତ ହୋଇଛି? ମାଦଳା ପାଞ୍ଜିରେ। କର୍ଣ୍ଣାକୁଲାର କ୍ଲାସରିଡ଼ର ପୁସ୍ତକ କିଏ ଲେଖିଥିଲେ? ସଟନ୍ ସାହେବ। ମାଦଳା ପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକ ପ୍ରବନ୍ଧ କିଏ ଲେଖିଥିଲେ? ଶ୍ରୀ ଜନ୍ ନାୟକ। ଶ୍ରୀ ଜନ୍ ନାୟକ ମାଦଳା ପାଞ୍ଜି ବିଶ୍ୱାସଯୋଗ୍ୟ କି ନା ଶୀର୍ଷକ ପ୍ରବନ୍ଧଟି ଲେଖିଥିଲେ। ପୂର୍ବ ଭିଡ଼ିଓରେ ଆମେ ଚର୍ଯା ଗୀତିକାର ଏହିପରି କିଛି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କରିଥିଲେ। ଏହି ଭିଡ଼ିଓରେ ଆମେ ମାଦଳା ପାଞ୍ଜି ବିଷୟରେ କିଛିଟା ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ଯଦି ଏହିପରି ଆପଣମାନଙ୍କୁ ଆଉ କିଛି ବିଷୟର ସର୍ଟ କ୍ୱେଶ୍ଚନ୍ର ଆବଶ୍ୟକତା ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ରହିଲି, ଜୟ ଜଗନ୍ନାଥ।